ଆଜି ହାର ଦେଖିବା ନେକଲେସ୍ ଦେଖନ୍ତୁ 6 ଗ୍ରାମ 980 ଅଛି ଆଉ ଦେଖିପାରୁଥିବେ ବହୁତ ଲେଟେଷ୍ଟ ଡିଜାଇନ 22 କ୍ୟାରେଟ୍ର 996 ହଲମାର୍କ ଆଉ ଆଜି ରେଟ୍ଟା ଟିକେ ଡାଉନ୍ ରହୁଛି 55,250 ଟଙ୍କା ରେଟ୍ଟା ରହୁଛି 22 କ୍ୟାରେଟ୍ର ଆଉ ଦେଖିପାରୁଥିବେ ଆଜ୍ଞା ବହୁତ ସୁନ୍ଦର ସୁନ୍ଦର ନେକଲେସ୍ର ଭିଡ଼ିଓ ଆଜି ଦେଖିବା ଆପଣମାନଙ୍କର ପୁରା ଲେଟେଷ୍ଟ କମେଣ୍ଟ ଥିଲା କି ସାର୍ ନେକଲେସ୍ ଭିଡ଼ିଓ ଦେଖାନ୍ତୁ ତ ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ବନାଯାଏ ତ ଆପଣଙ୍କର କମେଣ୍ଟରେ କମ୍ପଲସରି ରିପ୍ଲାଏ ମୁଁ ଦିଏ ଯଦି ହେଇପାରୁଛି ଏଇଟା 6 ଗ୍ରାମ 900 ଅଛି 7 ଗ୍ରାମ ପାଖାପାଖି ମାନେ ଏଇଟା ଆପଣଙ୍କର 42,000-44,000 ଭିତରେ ପଡ଼ିବ 40,000 ଭିତରେ ଆପଣ ଏଇ ଟାଇପ୍ର ଡିଜାଇନ୍ ବହୁତ ପାଇବେ ଅଲରେଡ଼ି ଦେଖୁଛନ୍ତି ଆଜି ମୁଁ ହଲମାର୍କ ଦେଖାଉଛି ଆପଣଙ୍କୁ କାହିଁକି ନେକଲେସ୍ ଗୋଟେ ବଡ଼ ଆଇଟମ୍ ସେଥିପାଇଁ ଆପଣ ହଲମାର୍କ HUAD ଚିହ୍ନି ପାରିବେ ଏହି ନେକଲେସ୍ ଆପଣ 40,000-45,000 ଟଙ୍କା ଭିତରେ ପାଇଯିବେ 40,000-45,000 ଭିତରେ ପାଇଯିବେ ତ ଏଇ ଟାଇପ୍ର ଡିଜାଇନ୍ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିବେ ଏନି ଟାଇମ୍ ଯେଉଁ ଭିଡ଼ିଓ ଆମେ ଛାଡ଼ୁଛୁ ଆପଣ ଦେଖିପାରିବେ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ରହୁଛି ସବୁ ଆଉ ଶେଷ ପର୍ଯ୍ୟନ୍ତ ଦୟାକରି ଦେଖନ୍ତୁ ଦେଖିପାରୁଥିବେ ଏଇଟା ଗୋଟେ ନାନୋ କଲେକ୍ସନ୍ର ଆପଣ ହାର ପାଇବେ ଲେଟେଷ୍ଟ କଲେକ୍ସନ୍ ନାନୋର ଡିଜାଇନ୍ସ ଅଛି ପେଣ୍ଡେଣ୍ଟ ଆପଣ ପାଇବେ ଚାନ୍ଦବାଲି ଟାଇପ୍ର ଡିଜାଇନ୍ସ ଆପଣଙ୍କର ରହୁଛି ଆଉ ଆଜ୍ଞା ଫ୍ୟାନ୍ସି ଡିଜାଇନ୍ସ ଏଇଠି ଆପଣ ପାଇପାରିବେ ଅଲରେଡ଼ି ଏଇଟା 12-15 ଗ୍ରାମ ଭିତରେ ଏଇଟା ପାଇବେ ମାନେ ଏଇଟା 90,000-90,000-94,000 ଏମିତି ପଡ଼ିବ 90,000 ଟଙ୍କା ରେଞ୍ଜରେ ଏଇଗୁଡ଼ାକ ଆପଣ ପାଇବେ 80,000-90,000 ଭିତରେ ଏଇ ଟାଇପ୍ର ଡିଜାଇନ୍ସ ଆପଣ ବହୁତ ପାଇବେ ଏଇଟା 22 କ୍ୟାରେଟ୍ର ସବୁ HUAD ସହିତ ହଲମାର୍କ ଯେଉଁଟା ଆପଣଙ୍କର ଗଭର୍ଣ୍ଣମେଣ୍ଟର ରୁଲ୍ସ ଚାଲିଛି ସବୁ ହଲମାର୍କ ଜୁଏଲେରୀ ଆପଣ ପାଇବେ 15 ଗ୍ରାମ ଅଛି ଏଇଟା 15 ଗ୍ରାମରେ ଆପଣ ପାଇଯିବେ 90,000 ଟଙ୍କା ପଡ଼ିବ ଏଇଟା 90,000 ସମଥିଙ୍ଗ ଏମିତି ଆସିବ ତ ଏଇ ଟାଇପ୍ର ଡିଜାଇନ୍ ଦେଖିବା ପାଇଁ କମ୍ ଓଜନରେ ବଡ଼ ଡିଜାଇନ୍ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ସବୁବେଳେ ଆମେ କମ୍ ଓଜନରେ ବଡ଼ ବଡ଼ ଡିଜାଇନ୍ ଦେଖିବା ବର୍ତ୍ତମାନ ଦେଖିବେ 5 ଗ୍ରାମ 940 ଥୁସି ନେକଲେସ୍ ବହୁତ କମେଣ୍ଟ କରିଥିଲେ ମ୍ୟାଡ଼ାମ୍ମାନେ ବି ବହୁତ ମ୍ୟାଡ଼ାମ୍ କମେଣ୍ଟ କରିଥିଲେ ବହୁତ ଜଣ କହୁଛନ୍ତି କମ୍ ଓଜନରେ ଥୁସି ନେକଲେସ୍ ଦେଖାନ୍ତୁ ଏଇଟା ଥୁସି ନେକଲେସ୍ ଅଛି 5 ଗ୍ରାମ 940 ମାନେ 6 ଗ୍ରାମ 35,000 ରେଞ୍ଜରେ ଏଗୁଡ଼ାକ ଆସିବ 30,000 ଏଇଟା 20,000 ଭିତରେ ବି ଏଇ ଟାଇପ୍ର ଡିଜାଇନ୍ ଆପଣ ପାଇବେ 20,000-30,000-35,000 ଟଙ୍କା ଭିତରେ ଏଇ ହାରଗୁଡ଼ାକ ଆପଣ ନର୍ମାଲି ପାଇଯିବେ ଏଇଟା ଅଲରେଡ଼ି ମାନେ ବହୁତ ଷ୍ଟ୍ରଙ୍ଗ ସୂତାରେ ଲେସ୍ରେ ଗଟିଂ ଥାଏ ମାନେ ଜଏଣ୍ଟ ହେଇକି ଥାଏ ବନା ହେଇଥାଏ ଏଇଟାକୁ ଆଟାଚ୍ ଥାଏ ଏଇଟା ଏଇଟା ବହୁତ ଲାଇଟ୍ ୱେଟ୍ ଯାହା ବି ବଲ୍ବ ଦେଖୁଛନ୍ତି କନଫ୍ୟୁଜ୍ ହୁଅନ୍ତୁନି ଯାହା ବି ବଲ୍ ଦେଖୁଛନ୍ତି ସବୁ ଗୋଲ୍ଡର ଅଛି ପୁରା ଲାଇଟ୍ ୱେଟ୍ର ବଲ୍ ଅଛି ବର୍ତ୍ତମାନ ଦେଖିବା ଲାଫାହାର ଡିଜାଇନ୍ସ ଏଇଟା ଲାଫାହାର କହୁଛୁ ଆମେ ଆପଣ ଯେଉଁ ଜୁଏଲରୀକୁ ଯିବେ ଲାଫାହାର ଦେଖିବା ପାଇଁ କହିବେ ସେ ଆପଣଙ୍କୁ କମ୍ପଲସରି ଦେଖେଇବେ ତ ଏଇ ଟାଇପ୍ର କମ୍ ବଜାରର ଡିଜାଇନ୍ ଦେଖିବା ପାଇଁ ସବସ୍କ୍ରାଇବ୍ କରିବେ ଏଇଟା 8 ଗ୍ରାମ 10 ଗ୍ରାମ ଭିତରେ ଏଇ ହାର ଆପଣ ପାଇବେ କମ୍ ଓଜନରେ 10 ଗ୍ରାମରେ ମାନେ 65,000-70,000 ଭିତରେ ପଡ଼ିବ ବର୍ତ୍ତମାନ କିଛି ଲେଟେଷ୍ଟ କଲେକ୍ସନ୍ ବି ଆମେ ଦେଖିବା ଆଗକୁ ଅଛି ଏଇଟା 16 ଗ୍ରାମ ଅଛି 16 ଗ୍ରାମ ଏଇଟା 1,05,000-1,04,000 ଏମିତି ପଡ଼ିବ 1,00,000-1,05,000 ଭିତରେ ପଡ଼ିବ 1,00,000 1,00,000-1,05,000 ଭିତରେ ଏଇଟା ପାଇଯିବେ ଦେଖିବା ପାଇଁ ବହୁତ ଲେଟେଷ୍ଟ ଅଛି ସୁପର କଲେକ୍ସନ୍ 22 କ୍ୟାରେଟ୍ର ହଲମାର୍କ ଗୋଟେ ପେଣ୍ଡେଣ୍ଟ ଡିଜାଇନ୍ସ ଆପଣ ପାଇପାରିବେ ତଳେ ଗୋଟେ ପେଣ୍ଡେଣ୍ଟର ଡିଜାଇନ୍ସ ଅଛି ଅଲରେଡ଼ି ଲାଗିଛି ମାନେ ବଲ୍ବ ଅଛି ଅଲରେଡ଼ି ପେଣ୍ଡେଣ୍ଟର ଡିଜାଇନ୍ସ ଆପଣ ଦେଖୁଛନ୍ତି ଏଇଟା ଆପଣ ଲାଟେଷ୍ଟ କଲେକ୍ସନ୍ ପାଇବେ 1,00,000-1,05,000 ଭିତରେ ପାଇବେ ବର୍ତ୍ତମାନ ଦେଖିବା ପୁରା ଲେଟେଷ୍ଟ ଆଉ ଗୋଟେ ଫ୍ୟାନ୍ସି ଡିଜାଇନ୍ର ହାର ଦେଖିବା ତ ଯେତେ ହେଇପାରୁଛି ମୁଁ ପାଖରୁ ଦେଖିବା ପାଇଁ ଚେଷ୍ଟା କରୁଛି 18 ଗ୍ରାମର ଅଛି ଏଇଟା ଏଇଟା 1,10,000-1,15,000 ଏମିତି ପାଇବେ 1,10,000-1,15,000 ଭିତରେ ଆପଣ ଏଇଟା ପାଇବେ 18 ଗ୍ରାମରେ ଅଛି ଏଇଟା ମିନାର ଡିଜାଇନ୍ସ ଅଛି ଆପଣ ଏଇଠି ୱାଟର୍ କଲର୍ ପାଇବେ ଫ୍ୟାନ୍ସି ବହୁତ ବଢ଼ିଆ ପାଇବେ ଷ୍ଟ୍ରଙ୍ଗ ବି ଅଛି ଏଇଟା 18 ଗ୍ରାମ ଅଛି ଓଜନ ବି ଆପଣଙ୍କୁ ମୁଁ ଦେଖାଉଛି ଏଇଟା 18 ଗ୍ରାମରେ ପାଇବେ ଦେଖନ୍ତୁ ଆଜ୍ଞା ଓଜନ ଦେଖନ୍ତୁ 18 ଗ୍ରାମ 880 ମିଲିଗ୍ରାମ ରହୁଛି ଏଇଟା ଆପଣଙ୍କର ପ୍ରାଇସ୍ ନର୍ମାଲି 1,15,000-1,18,000 ଏମିତି ପଡ଼ିବ ତ ଏଇ ଟାଇପ୍ର ଡିଜାଇନ୍ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଏଇଟା ଦେଖିବେ 19 ଗ୍ରାମରେ ବହୁତ ବଡ଼ ଡିଜାଇନ୍ ଅଛି ଅଲରେଡ଼ି ବ୍ରାଇଡ଼ାଲ୍ର ଲେଟେଷ୍ଟ କଲେକ୍ସନ୍ ଡୁଏଲ୍ ହାରର ଡିଜାଇନ୍ ଏଇଠି ଆପଣ ପାଇପାରିବେ ହାର ଯେଉଁଟା ଦେଖୁଛନ୍ତି ଡବଲ୍ ଜଏଣ୍ଟ ଡିଜାଇନ୍ସର ଅଛି ବହୁତ ବଢ଼ିଆ ନୂଆ କଲେକ୍ସନ୍ ଗୋଟେ ରହୁଛି ଏଇଟା ଆଉ ସାଉଥ୍ର ଗୋଟେ ଲେଟେଷ୍ଟ କଲେକ୍ସନ୍ ଏଇଟା ଆପଣ ଦେଖିପାରିବେ 19 ଗ୍ରାମ ମାନେ 1,20,000-1,25,000-1,22,000 ଭିତରେ ଏଇଟା ଆପଣ ପାଇବେ ପୁରା ବଢ଼ିଆ ଡିଜାଇନ୍ ଅଛି ପୁରା ତାରକସିର ଡିଜାଇନ୍ ଅଛି କିଛି ପାଇବେ ଆପଣ ଡାଇମଣ୍ଡ କଟିଂର କାମ ଆପଣ ପାଇବେ 1,15,000-1,20,000 ଭିତରେ ଆପଣ ପାଇଯିବେ କିଛି ଝରା ବି ଲାଗିଛି ଲେଟେଷ୍ଟ ଡିଜାଇନ୍ ବି ଅଛି ପୁରା ନୂଆ ମଡ଼େଲ୍ର ଡିଜାଇନ୍ ଆପଣ ଏଇଠି ପାଇଯିବେ ତ ଦୟାକରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ର ଡିଜାଇନ୍ ଆଜି ମୁଁ ଦେଖାଇଛି ଆପଣଙ୍କୁ ଏଇଟା ଦେଖନ୍ତୁ 18 ଗ୍ରାମ 20 ଗ୍ରାମ ଏଇ ରେଞ୍ଜରେ ଆପଣ ପାଇଯିବେ ଲେଟେଷ୍ଟ କଲେକ୍ସନ୍ ଆପଣ ପାଇବେ ପୁରା ବଢ଼ିଆ ବଢ଼ିଆ ଡିଜାଇନ୍ ଆପଣ ପାଇବେ ଦେଖନ୍ତୁ ଡିଜାଇନ୍ ଦେଖନ୍ତୁ ରାଉଣ୍ଡ ସେପ୍ରେ ଆପଣଙ୍କର ପୁରା ବହୁତ ଲେଟେଷ୍ଟ କଲେକ୍ସନ୍ ଡିଜାଇନ୍ସ ଅଛି ଏଇଟା 20 ଗ୍ରାମ 22 ଗ୍ରାମ ରେଞ୍ଜରେ ଆପଣ ପାଇବେ ଡିଜାଇନ୍ଟା ଲେଟେଷ୍ଟ ଅଛି ବେଟର୍ ରହିବ ପୁରା
ୟୁନିକ୍ କଲେକ୍ସନ୍ ପାଇବେ। 120,000-125,000 ଏଇ ଟାଇପ୍ର ଭେରାଇଟି ଆପଣ ବହୁତ ପାଇବେ, କମ୍ପଲସରୀ ଜିନିଷ ଯେଉଁଟା ମୁଁ କହୁଛି। ଆଉ ରେଟ୍ ଟିକେ ଡାଉନ୍ ହେଉଛି ବର୍ତ୍ତମାନ, ଆପଣ କିଣିପାରିବେ, ଏକ୍ସଚେଞ୍ଜ କରନ୍ତୁ ପୁରୁଣା ଗୋଲ୍ଡ ଗୁଡ଼ାକ, ବେଟର୍ ହେବ। ବିନା ହଲମାର୍କର ଏକ୍ସଚେଞ୍ଜ କରିକିରି ହଲମାର୍କ HUID ସାମାନ ଆପଣ ଆଣିପାରିବେ। ଏଇଟା ଦେଖନ୍ତୁ 12 ଗ୍ରାମ 15 ଗ୍ରାମ ଭିତରେ ଏଗୁଡ଼ାକ ଆପଣ ପାଇବେ, ଯେଉଁ ହାର ଆପଣ ଦେଖୁଛନ୍ତି ଏଇଟା 12 ଗ୍ରାମ 15 ଗ୍ରାମ 14 ଗ୍ରାମ ଏମିତି ରେଞ୍ଜରେ ସବୁ ଆସିବ, ମାନେ 70,000-90,000 ଭିତରେ। ଏଇ ଟାଇପ୍ର ଯାହା ବି ଆପଣ ଡିଜାଇନ୍ ଦେଖିବେ 70,000-90,000 ଭିତରେ ଆପଣ ଲେଟେଷ୍ଟ ପାଇଯିବେ, ପୁରା HUID ସହିତ ପାଇବେ ଆପଣ ବର୍ତ୍ତମାନ। ତ କମ୍ ଓଜନରେ ଭଲ ଭଲ ଡିଜାଇନ୍ ଦେଖିବା ପାଇଁ ଦୟାକରି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଏନି ଟାଇମ୍ ଡିଜାଇନ୍ ଦେଖିପାରିବେ ନୂଆ ଡିଜାଇନ୍ ଯେଉଁଟା ଅଛି। ଅଲରେଡ଼ି ଆଡ୍ରେସ୍ ଦେଖୁଛନ୍ତି, ବସୁନ୍ଧରା ଜୁଏଲର୍ସ, ରାଜ ଖରିଆର ଓ ଭବାନୀପାଟଣା। କଣ୍ଟାକ୍ଟ ନମ୍ବର ବି ଅଛି, ହ୍ୱାଟ୍ସଆପ୍ରେ ବି କଣ୍ଟାକ୍ଟ କରିପାରିବେ। ଏଇଟା 25 ଗ୍ରାମର ଅଛି, ବ୍ରାଇଡ଼ାଲର ଲେଟେଷ୍ଟ କଲେକ୍ସନ, ମ୍ୟାରେଜ୍ ପାଇଁ ଆପଣ ଏଇଟା ୟୁଜ୍ କରିପାରିବେ, ପାର୍ଟିୱେର୍ ବି ହୋଇପାରିବ। ବଲ୍ବ ଡିଜାଇନ୍ର ଏଠି ଆପଣ ତଳେ ପେଣ୍ଡେଣ୍ଟ ପାଇବେ, କାମ ଉପରେ ପଟି ରହୁଛି, ଲେଟେଷ୍ଟ କଲେକ୍ସନ ଡିଜାଇନ୍ ଅଛି। ଏଇଟା 160,000-170,000 ଭିତରେ ପଡ଼ିବ, ବଟ୍ 25 ଗ୍ରାମ ଅଛି, 25 ଗ୍ରାମ ଅଛି, 160,000-170,000 ଭିତରେ ଏଇ ଟାଇପ୍ର ଡିଜାଇନ୍ ଆପଣ ଏଇଟା ବି ପାଇଯିବେ। ଏଇ ଟାଇପ୍ର ଆଉ କିଛି ଡିଜାଇନ୍ ବି ଆପଣ ଦେଖିବେ ତାହେଲେ ପାଇଯିବେ। ଯଦି ହେଇପାରୁଛି ଆପଣ ଷ୍ଟୋର୍ ଭିଜିଟ୍ କରନ୍ତୁ, ଷ୍ଟୋର୍ ଭିଜିଟ୍ କଲେ ଡିଜାଇନ୍ ଗୁଡ଼ାକ ସବୁ ଦେଖିପାରିବେ। ଏଇଟା ଦେଖନ୍ତୁ ଲାଫାର ହାର ଅଛି, 9 ଗ୍ରାମର ଅଛି, ଏଇଟା 9 ଗ୍ରାମ, 8-9 ଗ୍ରାମ 10 ଗ୍ରାମ ଭିତରେ ପାଇବେ। ଏଇଟା 11 ଗ୍ରାମ ଦେଖନ୍ତୁ, 11 ଗ୍ରାମ ଅଛି, ଟ୍ୟାଗ୍ ଆପଣ ନିଜେ ଦେଖିଲେ 11 ଗ୍ରାମ ଅଛି। ଏଇଟା 65-66 ଏମିତି ପଡ଼ିବ, ଯେଉଁଟା ଆପଣ ଦେଖୁଛନ୍ତି, ଦେଖିବା ପାଇଁ ବହୁତ ବଡ଼ ଲାଗେ ଏଇଟା। 65,000-67,000 ଭିତରେ ଏଇଟା ଆପଣ ପାଇବେ, ସବୁ HUID 22 କ୍ୟାରେଟ୍ର ହଲମାର୍କ ଜୁଏଲରି ଆପଣ ପାଇବେ। ଦେଖିପାରୁଥିବେ ଲାଫାର ହାର ଏଇଟା ରହୁଛି, ଲାଫା ହାର। ତ ଏଇ ଟାଇପ୍ର ଡିଜାଇନ୍ ଦେଖିବା ପାଇଁ ଟିକେ ସବସ୍କ୍ରାଇବ୍ କରିଦେବେ, ସବୁ ଜିନିଷ ଆପଣ ଦେଖିପାରିବେ ଗୋଲ୍ଡ ରିଲେଟେଡ଼ ଯେଉଁ ଭିଡ଼ିଓ ଅଛି। ଏଇଟା ଦେଖନ୍ତୁ 18 ଗ୍ରାମର ଅଛି, ଏଇଟା ପୁରା ଷ୍ଟ୍ରଙ୍ଗ ହେଇକିରି ଡିଜାଇନ୍ଟା ଅଛି, ମିନାର କାମ ଅଛି, ବହୁତ ବଢ଼ିଆ ଲାଗୁଛି ଆପଣଙ୍କର, ମାନେ ଡିଜାଇନ୍ଟା ଷ୍ଟ୍ରଙ୍ଗ ବି ରହୁଛି। ଆପଣ ହାରର ଗୋଟେ ନୂଆ କଲେକ୍ସନ ଏଇଟା, ଆପଣ ପେଣ୍ଡେଣ୍ଟ ଦେଖିପାରୁଥିବେ, ମାନେ ଟିକେ ପେଣ୍ଡେଣ୍ଟ ଉଠିକିରି ରହିବ ଟିକେ ନର୍ମାଲି, ସେଇଟା ମାନେ ଭଲ ଲାଗୁଛି ଦେଖିବା ପାଇଁ, ଗୋଟେ ନ୍ୟାନୋ ଟାଇପ୍ର ଗୋଟେ ଫ୍ୟାନ୍ସି କଲେକ୍ସନର ଲୁକ୍ ଆସିବ ଆପଣ ପାଇବେ। 18 ଗ୍ରାମ ଅଛି, ଏଇଟା ଆପଣଙ୍କର 120,000 ଭିତରେ ପଡ଼ିବ, 115,000-120,000 ଭିତରେ ଆପଣ ଏଇଟା ପାଇଯିବେ। ଦେଖନ୍ତୁ 18 ଗ୍ରାମ 100 ଅଛି, ତ ସେଇ ଟାଇପ୍ର ସବୁ ରହୁଛି। ତ ଭିଡ଼ିଓ ଅଲରେଡ଼ି ଶେଷ ହେବାକୁ ଯାଉଛି, ଡିଜାଇନ୍ ଗୁଡ଼ାକ ବହୁତ ବଢ଼ିଆ ଦେଖେଇଲି, ଆଗକୁ ବି ଦେଖିବେ ଆଉ ଗୋଟେ ଦୁଇଟା ଡିଜାଇନ୍ ଥିବ। ତ ଯଦି ଆପଣ ପର୍ଚେଜ୍ କରିବାକୁ ଚାହୁଁଛନ୍ତି ବସୁନ୍ଧରା ଜୁଏଲର୍ସ ଭିଜିଟ୍ କରନ୍ତୁ, ଏଇଟା 33 ଗ୍ରାମରେ ପାଇବେ, ଗୋଟେ ବଡ଼ ନେକଲେସ୍ ଦେଖାଇ ଦେଉଛି, ଏଇଟା ପୁରା ନେକ୍ ଫିଟିଂ ରହିବ, ଏଇଟା ବହୁତ ଓସାର ଅଛି, 33 ଗ୍ରାମରେ ଏଇଟା ଆପଣ ପାଇବେ, 2 ଲକ୍ଷ ଭିତରେ ପାଇବେ, 180,000-2 ଲକ୍ଷ ଭିତରେ ଏଇ ଟାଇପ୍ର କଲେକ୍ସନ୍ ଆପଣ ପାଇବେ, 180,000-90,000 ଏମିତି ରେଞ୍ଜ ସବୁ ଆସିବ। ଦେଖନ୍ତୁ ଡିଜାଇନ୍ ପୁରା ପାଖରୁ ଦେଖାଉଛି ଆଜ୍ଞା, ଡିଜାଇନ୍ ଅଲରେଡ଼ି ଦେଖିପାରୁଥିବେ ଆପଣ, ଯେଉଁ ଜିନିଷ ଆପଣଙ୍କର ପସନ୍ଦ ହେଉଛି ଆପଣ ସେଇଟା ଧରିକି ଆସିପାରିବେ, ଷ୍ଟୋର୍କୁ ଭିଜିଟ୍ କରିବେ। ତ ଏଇ ଟାଇପ୍ର ଗୋଲ୍ଡର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ।